ଆପଣମାନଙ୍କୁ ସ୍ୱାଗତ। ଆଜି କଞ୍ଚା ମୁଗରେ ଚନ୍ଦ୍ରକାନ୍ତି କିପରି ତିଆରି ହୁଏ ତାହା ଆପଣଙ୍କୁ ବନେଇ ଦେଖେଇବି। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କଞ୍ଚା ମୁଗ, ଚିନି ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ। ପ୍ରଥମେ ଏହାକୁ ଆପଣ 5 ମିନିଟ୍ ବତୁରାଇ ଗ୍ରାଇଣ୍ଡିଙ୍ଗ କରିନେବେ। ଏହିପରି ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାପରେ ଗ୍ୟାସ୍ ଲଗାଇ କଡ଼ାଇ ବସାନ୍ତୁ ଓ ସେଥିରେ 1 କପ୍ ପାଣି ଦିଅନ୍ତୁ। ତାପରେ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ଭଲସେ ମିକ୍ସ କରିବା, କାହିଁକି ନା ଆମର ଚିନିଟା ପାଣିରେ ମିଶିବା ଦରକାର। ଦେଖନ୍ତୁ, ଏହିପରି ଭାବେ ପୁରା ମିକ୍ସ ହେଇଗଲାଣି। ପାଣିରେ ଚିନି ପୁରା ମିଶିଗଲାଣି। ଏହାପରେ ଆମେ ବଟା ମୁଗକୁ ଏଥିରେ ପକାଇବା। ଭଲସେ ମିଶାଇବେ। ଏହାକୁ ଭଲସେ ଫୁଟିବାକୁ ବି ଦେବେ। ଧ୍ୟାନ ରଖିବେ, ଆପଣ ମୁଗକୁ ବାଟିଲା ବେଳେ କମ୍ ପାଣି ଦେଇ ବାଟିବେ, କାହିଁକିନା ଯଦି ପାଣି ଦେଇଦେବେ ଅଧିକ ପାଣିଆ ହେଇଗଲେ ଆମର ଯେଉଁ ଖଳି ପ୍ରସ୍ତୁତ ହେବ ଖଳି ପାଇଁ ନ ହେଇପାରେ। ତ ଏହିପରି ଭାବେ ଆପଣ ତାକୁ ଘାଣ୍ଟି ଘାଣ୍ଟି ଭଲସେ ମିଶାଇବେ। ଏହିପରି ଭାବେ ହେଲା ପରେ ଆମେ ଯେଉଁ ରଖିଥିବା ଗୋଲମରିଚ ଗୁଜୁରାତିର ଗୁଣ୍ଡକୁ ୟା ଦେହରେ ଆଡ଼୍ କରିଦେବା। ଏହାକୁ ଘାଣ୍ଟିଲା ବେଳେ ଭଲସେ ଘାଣ୍ଟିବେ, କାହିଁକି ନା କିଛି ଯଦି ଆମର ଗୋଳା ରହିଯିବ ତାହେଲେ କାନ୍ତି କଲା ବେଳେ ଠିକ୍ ହେଇପାରିବନି। ଏପରି ଭାବେ ଖଳି ପ୍ରସ୍ତୁତ ହୋଇଗଲା। ତାପରେ ଗୋଟେ ଥାଳି ନେଇ ସେଥିରେ ଘିଅ କିମ୍ବା ତେଲ ପକାଇ ଭଲସେ ଚାରିପଟେ ତାକୁ ଲଗାଇଦେବେ। ଭଲସେ ତେଲ ଲଗାଇ ସାରିଲା ପରେ ପ୍ରସ୍ତୁତ ଖଳିକୁ ଏଠାରେ ଆମେ ବାହାର କରିନେବା। ହାତରେ କିଛି ତେଲ ଲଗାଇ ତାକୁ ଏପରି ଭାବେ ଭଲସେ ମଡ଼ାଇ ନେବେ। ଏହାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆପଣ ଆଉ ଗୋଟେ କଡ଼ାଇ ବସାଇ ସେଥିରେ କିଛି ତେଲ କିମ୍ବା ଘିଅ ଗରମ କରିବେ। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ରଖିଥିବା ଯେଉଁ ବେଟରକୁ ତାକୁ ଭଲସେ ଦେଖନ୍ତୁ, ଏଗୁଡ଼ିକୁ ଛୁରୀରେ ଏହିପରି ସେପ୍ରେ ସବୁଗୁଡ଼ିକୁ କାଟି ନେବେ। କେତେ ସୁନ୍ଦର ଦେଖାଯାଉଛି। ଆମର ଏଇପଟେ ତେଲ ଗରମ ହେଇଗଲାଣି। ଏହାକୁ ଛାଣି ନେବେ। ଭଲ ଧ୍ୟାନର ସହିତ ଆସ୍ତେ ଆସ୍ତେ ପକାଇ ଛାଣି ନେବେ ସବୁଗୁଡ଼ିକୁ। ଦେଖି ନିଅନ୍ତୁ, ମୁଁ ସବୁଗୁଡ଼ିକୁ ଓଲଟାଇ ଦେଇଛି। ଏହିପରି ଭାବେ ଓଲଟାଇ ନେବେ। ଏହିପରି ଭାବେ ପ୍ରସ୍ତୁତ ହେଇଗଲା ପରେ ଆପଣ ତାକୁ ବାହାର କରିନେବେ। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆପଣମାନେ ଏହାକୁ ବନାଇବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।